ପୁରୀରୁ ଗତକାଲି ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ମଧ୍ୟ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର ନିକଟ ରେଣୁକା ଗଳି ଓ ମହାଦେବ ଲେନ୍ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହି ଅଞ୍ଚଳରେ ଛଅଟି ଜାଗାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକିଂ ପଏଣ୍ଟ କରାଯାଇଥିବା ବେଳେ କୌଣସି ଲୋକ କଣ୍ଟେନମେଣ୍ଟ ଭିତରକୁ କିମ୍ବା ବାହାରକୁ ଯାଇପାରିବେ ନାହିଁ। ତେବେ ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଦଶ ଜଣଙ୍କୁ ଚିହ୍ନଟ ଓ ସ୍ୱାବ୍ ନମୁନା ସଂଗ୍ରହ ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ସମ୍ପୃକ୍ତ ପଜିଟିଭ୍ ଆକ୍ରାନ୍ତଙ୍କୁ ଭୁବନେଶ୍ୱରସ୍ଥିତ କୋଭିଡ୍ ହେଲ୍ଥ ସେଣ୍ଟରକୁ ପଠାଯାଇଛି। ତେବେ ଗ୍ରୀନ୍ ଜୋନ୍ ତାଲିକାରେ ଥିବା ପୁରୀ ଜିଲ୍ଲାରେ ତିନି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କଲିକତାରୁ ଫେରିଥିବା ପଜିଟିଭ୍ ଦୁଇ ଜଣ ହେଉଛନ୍ତି ପ୍ରବାସୀ ଓଡ଼ିଆ। ଗତ ପାଞ୍ଚ ତାରିଖରେ ଗୋଟିଏ ପରିବାରର ତିନି ଜଣ କଲିକତାରୁ ଫେରିଥିଲେ। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସାତ ତାରିଖରେ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଗତକାଲି ସେମାନଙ୍କ ମଧ୍ୟରୁ ଦୁଇ ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ସେମାନେ ରହୁଥିବା ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ପୁରୀ ଟାଉନ୍ରେ ସି ବିଚ୍ ସାଇଡ଼୍ରେ ରେଣୁକା ଲେନ୍ରେ ଗତକାଲି ଏକ ୱେଷ୍ଟ ବେଙ୍ଗଲ ରିଟର୍ନି ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ତାଙ୍କର ସାତ ତାରିଖର ଟେଷ୍ଟ ହୋଇଥିଲା ଓ ରିପୋର୍ଟ ଆସିଲା। ଦୁଇ ଲୋକ ପଜିଟିଭ୍ ବାହାରିଛନ୍ତି ତିନି ମେମ୍ବରରୁ। ସେ ଲେନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ସେ ଜାଗାରେ ଏସେନ୍ସିଆଲ କମୋଡ଼ିଟିର ପ୍ରୋଭିଜନ କରାଯିବ। ଘର କାମ ଅଛି, ବେଶୀ ହୋଟେଲ ଅଛି। ହେଲ୍ଥର ଟିମ୍ ମୁତୟନ କରାଯାଇଛି, ଯେଉଁ ଆକ୍ଟିଭ ସର୍ଭିଲେନ୍ସରେ ସମସ୍ତଙ୍କର ରେଗୁଲାର ପରୀକ୍ଷା କରିବେ। ଆମର ଏଇ ହୋମ୍ କ୍ୱାରେଣ୍ଟାଇନ୍ ବେଳେ ସେ ଲୋକର ଇନିସିଆଲ ଏକ୍ଜାମିନ୍ ଯେଉଁ ହେଇଛି ସେ ହିସାବରେ ଭାଇଲେସନ୍ କରିଛି, ତ ଆମେ ଲିଗଲ୍ ଆକ୍ସନ୍ ନେବାକୁ ଯାଉଛୁ ତାଙ୍କ ଏଗେନଷ୍ଟରେ ହୋମ୍ କ୍ୱାରେଣ୍ଟାଇନ୍ ନ ମାନିବା ପାଇଁ। ଏବେ ଟାଉନ୍ରେ ସଟେନ୍ଲି ଆମେ ଡିକ୍ଲେୟର କରିଛୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ 21 ଦିନ ସମସ୍ତଙ୍କୁ ରହିବାକୁ ପଡ଼ିବ। ଅର୍ କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ଆମେ ସତର୍କତା ଅବଲମ୍ବନ କରିବାର ଅଛି। ସେ ଦୋନ ପେସେଣ୍ଟ ଭଲରେ ଥିଲେ, କଣ୍ଟାକ୍ଟ କଲା ପରେ ତାଙ୍କର କୋଇ ସିମ୍ପଟମ୍ ନଥିଲା ଅର୍ ଅସିମ୍ପଟୋମେଟିକ୍ ହିସାବରେ ତାଙ୍କୁ ଫିର୍ ବି ସିଫ୍ଟ କରାଯାଇଛି ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଭୁବନେଶ୍ୱର କୋଭିଡ୍ ହସ୍ପିଟାଲରେ ଅର୍ ତାଙ୍କର ଦେହ ଭଲ ଅଛି। କଣ୍ଟାକ୍ଟ ଟ୍ରେସିଂରେ ଜଣାପଡ଼ିଛି ତାଙ୍କ ପରିବାରରେ ଜଣେ ମେମ୍ବର ଅର୍ ତାଙ୍କର ଷ୍ଟାଫ୍ ମେଡ୍ ସେ ହିସାବରେ କ୍ଲୋଜ୍ କଣ୍ଟାକ୍ଟ ଅଛି ପାଖାପାଖି ପାଞ୍ଚ ଛଅ ସିକ୍ସ ଇନଫ୍ୟାକ୍ଟ ଆଣ୍ଡ ବାକି ଚାର କେସ୍ ଅର୍ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହିସାବରେ ଯେଉଁ ମେଡ଼୍ର ଫ୍ୟାମିଲି ଅଛି ତାଙ୍କୁ ଆମେ ଟେଷ୍ଟ ପାଇଁ ନେଇଯାଇଛୁ। ଅର୍ ତାପରେ ଅର୍ ବି କୋଇ କେସ୍ ଜଣାପଡ଼ିବ ତ ତାଙ୍କୁ ବି ଆମେ ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଟେଷ୍ଟ ପାଇଁ ରଖିବୁ। ମୋର ଏକ ରିକ୍ୱେଷ୍ଟ ରହିବ ସମସ୍ତ ଟାଉନ୍ ଲୋକଙ୍କୁ, ପ୍ୟାନିକ୍ ବିଲକୁଲ କରିବା ନାହିଁ, ଲେକିନ୍ ମାସ୍କର ବ୍ୟବହାର, ସୋସିଆଲ ଡିଷ୍ଟାନ୍ସିଂର ନର୍ମସ୍ ଆଣ୍ଡ ବାହାରୁ କୋଇ ବି ଆସିଲେ ଲୋକ ଯଦି କୋଇ ଲୁଚିକରି ଆସନ୍ତି ଆମକୁ ଇନଫର୍ମେସନ୍ ଦେବେ। ନିଜକୁ ଆଇନ ହାତ ନେବାର ନାହିଁ, ସମସ୍ତେ ମିଳିମିଶି ଏଇ ମୁକାବିଲା କରିବା ଚ୍ୟାଲେଞ୍ଜର ଚୁନୌତିର। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।